ସାଧୁ ମହାରାଜ ନିଜେ ଆସିଛନ୍ତି ତୁମ ଘରକୁ। ବିଶ୍ୱନାଥ କହେ, ଆରେ ମାନୁ, ଏ ନଗ୍ମା, ସେଠାରେ ଚେୟାର ଦିଅ, ବାହାରେ ସାଧୁ ମହାରାଜ ଆସିଛନ୍ତି। ନଗ୍ମା ଏହା ଶୁଣି ଡରିଯାଏ। ବିଶ୍ୱନାଥର ବହୁତ ଡାକିବା ପରେ ନଗ୍ମା ସାଧୁ ମହାରାଜଙ୍କ ପାଖକୁ ଯାଏ। ଗାଁ ଲୋକ କୁହନ୍ତି, ଆରେ ସାଧୁ ମହାରାଜ, ଇଏ ହେଉଛି ନଗ୍ମା। ସାଧୁ ଜଣକ କୁହନ୍ତି, ଆସ ଝିଅ, ଆସ, ମୋତେ ତୁମର ଚମତ୍କାରୀ ହାତ ଦେଖାଅ, ଯାହାର ଗୁଣଗାନ ସାରା ଗାଁ କରୁଛି। ନଗ୍ମା ନିଜର ହାତ ସାଧୁ ମହାରାଜଙ୍କୁ ଦେଖାଏ। ସାଧୁ ଜଣକ ନଗ୍ମା ହାତରେ ଏକ ତାବିଜ ରଖିକି ଜୋରରେ ମନ୍ତ୍ର ପଢ଼ିବାକୁ ଲାଗିଲେ, ଯାହାଦ୍ୱାରା ନଗ୍ମା ଛଟପଟ ହୁଏ। ନଗ୍ମା ଧୀରେ ଧୀରେ ନିଜର ବେଶ ବଦଳାଇବାକୁ ଲାଗେ, ଆଉ ଗୋଟିଏ ନାଗୁଣୀରେ ପରିଣତ ହୋଇଯାଏ। ସାଧୁ ଜଣକ କହିଲେ, ମୁଁ ୟାର ପ୍ରଶଂସା ଶୁଣି ବୁଝି ଯାଇଥିଲି କି ଇଏ କୌଣସି ସାଧାରଣ ମଣିଷ ନୁହେଁ, ଇଏ ଗାଁର ଲୋକଙ୍କୁ ଧୋକା ଦେଉଥିଲା। ସାଧୁଟି ନଗ୍ମାକୁ ଏକ ଝୋଲାରେ ବନ୍ଦ କରିବାକୁ ଲାଗିଲେ।